ହୀରାକୁଦ ଜଳଭଣ୍ଡାରେ ଦେଖା ହୋଇଛି ରାକ୍ଷସ, ଯାହାକି ଆପଣ ଭିଡ଼ିଓ ମଧ୍ୟ ଦେଖିପାରୁଥିବେ, ଯାହାକି ୟୁଟ୍ୟୁବରେ ବହୁତ ପ୍ରକାର ଭିଡ଼ିଓ ଅପଲୋଡ ହେଉଛି, ଯେଉଁଥିରେ କି ଆପଣଙ୍କୁ ହୀରାକୁଦରେ ରାକ୍ଷସ ଦେଖାଯାଇଛି ବୋଲି କୁହାଯାଉଛି। ଏବଂ ଗୋଟେ ଗୋଟେ ଭିଡ଼ିଓରେ ଆପଣ ଦେଖିପାରୁଥିବେ ସେହି ଭିଡ଼ିଓକୁ ପଦ୍ମପୁର ରାଣୀ ବନ୍ଧରେ ମହିଷାସୁର ବାହାରିଛି କୁହାଯାଉଛି। ତେବେ ଆପଣ ଭିଡ଼ିଓ ଦେଖିନିଅନ୍ତୁ, ଯଦି ଆପଣ ପୂର୍ବରୁ ଦେଖିଛନ୍ତି ତାହେଲେ ଆପଣ ଜାଣିଥିବେ କି ହୀରାକୁଦରେ ବାହାରିଛି ରାକ୍ଷସ। ଆଉ ଯେଉଁମାନେ ଦେଖିନାହାନ୍ତି ପ୍ରଥମେ ଭିଡ଼ିଓକୁ ଦେଖିନିଅନ୍ତୁ। ତେବେ ଯଦି ଆପଣଙ୍କୁ ଏହା ଲାଗୁଛି ସତ କି ହୀରାକୁଦ ଡ୍ୟାମ୍ରୁ ଦେଖାଦେଇଛି ରାକ୍ଷସ, ତେବେ ଆପଣଙ୍କୁ କହି ରଖୁଛୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କୌଣସି ବି ରାକ୍ଷସ କିମ୍ବା କିଛି ଅଲଗା ଜୀବ ହୀରାକୁଦ ଡ୍ୟାମ୍ରେ ଦେଖାଯାଏ ନାହିଁ, ଏହା ଆପଣଙ୍କୁ ଫେକ୍ରେ କୁହାଯାଉଛି। ଏବଂ ବହୁତ ଲୋକ ବହୁତ ଭିୟୁ ମଧ୍ୟ ନେଉଛନ୍ତି ଏହି ଟପିକ୍ରେ। ତେବେ ଆପଣଙ୍କୁ କହି ରଖୁଛୁ ଏହି ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଅଜୀବ ପ୍ରକାର ଜୀବଟି ଦେଖାଯାଉଛି, ବିକୃତ ଜୀବ ଦେଖାଯାଉଛି, ତାହା ହେଉଛି ଆକ୍ଚୁଆଲି ଜାପାନର, ଯାହାକି ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ତେବେ ଏହି ଭିଡ଼ିଓଟି ଜାପାନର ଏକ ପାର୍କର, ତ ସେ ପାର୍କ ନେମ୍ ମଧ୍ୟ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଅଟପଟା ନେମ୍ ଅଛି। ତ ସେ ପାର୍କରେ ବେଙ୍ଗ ଭଳି ଜୀବଟି ଅଛି ଯାହାକି ଦର୍ଶକଙ୍କୁ ଦେଖିବାକୁ ମିଳେ। ତେବେ ଏହି ଜୀବଟି କୃତ୍ରିମ ଉପରେ ତିଆରି କରାଯାଇଛି କେବଳ ମନୋରଞ୍ଜନ ପାଇଁ। ଆପଣମାନେ ସ୍କ୍ରିନ୍ ଉପରେ ମଧ୍ୟ ଦେଖିପାରୁଥିବେ ଏହା ଗୋଟେ ପାର୍କ, ପାର୍କ ଭିତରେ ପାଣି ଭିତରେ ଏଇଭଳିଆ ଜୀବଟି ଅଛି ଯାହାକି ଦର୍ଶକଙ୍କୁ ଦେଖିଲେ ମଧ୍ୟ ମଜା ଲାଗେ। ତେବେ ଏଟା କୌଣସି ବ୍ରହ୍ମପୁତ୍ର ନଦୀ ବନ୍ଧ କିମ୍ବା ହୀରାକୁଦ ଡ୍ୟାମ୍ର ନୁହେଁ, ଯାହାକି କିଛି ଦିନ ହେବ ଇଣ୍ଟରନେଟ୍ରେ ମଧ୍ୟ ଭାଇରାଲ ହେଉଛି ହୀରାକୁଦରେ ଦେଖାଯାଇଛି ରାକ୍ଷସ। ତେବେ ଆପଣ ଜାଣିପାରିଲେ ସମ୍ପୂର୍ଣ୍ଣ ସତ୍ୟ ସତ। ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ ପୁରା ସତ୍ୟ, ତେବେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଏବଂ ସଭିଙ୍କ ସହିତ ସେୟାର କରିବେ। ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖିବେ।